ଓ ଭାଇ, ତୁ କଣ ଲାଭ ପାଇଲୁ? ତୋ ନିଜ ଜୀବନଟାକୁ ବି ତୁ ହରେଇ ଦେଲୁ, ତୋ ମା ବାପାଙ୍କ ଜୀବନଟା ବି ପଳେଇଲା। ଆଜ୍ଞା, ଏଇ ଯୋଉ ଉପରେ ଦେଖୁଛନ୍ତି ଫଟୋଟିଏ, ଏଇ ଛୁଆଟି ଆଇଫୋନ ଜିଦି କଲା। ମା ବାପାଙ୍କୁ କହିଲା, "ମତେ ଆଇଫୋନ ଦିଅ, ନହେଲେ ମୁଁ ମରିଯିବି।" ମା ବାପା କହିଲେ, "ଶୁଣ ବାବା, ଆମର ତ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ ଏବେ ଚାଲିଛି, ଠିକ ଅଛି, ଆମେ କିଣିବା।" ସେ କହିଲା, "ନା ନା, ମତେ ବର୍ତ୍ତମାନ ଦିଅ।" ସେ କହିଲେ, "ବାବା ଶୁଣୁ, ଏମିତି ଜିଦି କର ନା, ତୁ ତ ଜାଣିଛୁ ଆମେ କେତେ ହଇରାଣରେ ରହୁଛନ୍ତି, ଠିକ ଅଛି, ଆମେ କିଣିବା।" ସେ ଏମିତି କହି କହି ସେ ପିଲାଟି କହିଲା, "ନା ନା, କିଣିବି କିଣିବି।" ସେ ପାହାଡ କଡକୁ ପୁରା ପଳେଇଲା। କହିଲା, "ମୁଁ ଏଇଠୁ ଡେଇଁ ପଡିବି।" ତା ବାପା ଚାଲାକରେ ତାକୁ ଏମିତି ବଞ୍ଚେଇବ ବୋଲିକି ଜଷ୍ଟ ଧରିଛି ତା ହାତକୁ, ସେ ଡେଇଁ ପଇଲା। ଯେତେବେଳେ ତା ବାପା ବି ତା ସହିତ ତଳକୁ ଡେଇଁ ପଇଲେ। ଆଉ ତା ମା ଯେତେବେଳେ ଦେଖିଲା ଏଇ ଦି ଜଣ ଡେଇଁ ପଇଲେଣି, ତା ମା ବି ଡେଇଁ ପଇଲା ଆଜ୍ଞା ପାହାଡ ତଳକୁ। ଗୋଟେ ପରିବାର ନଷ୍ଟ ହେଇଗଲା। ମୁଁ ଗୋଟେ କଥା କହିବି, ସିଏ ସିନା ଚାଲିଗଲେ, ଏବେ ମୁଁ ସବୁ ପିଲାମାନଙ୍କୁ କହୁଛି, ଘରର ପରିସ୍ଥିତି ବୁଝ। ଯଦି ମା ବାପା କହୁଛନ୍ତି ଆମେ ହଇରାଣ ଅଛନ୍ତି, ମା ବାପାଙ୍କ କଥାଟାକୁ ମାନ। ସିଏ କାହିଁ କହୁଛନ୍ତି? ମା ବାପା କେବେ ଖରାପ ଚାହାନ୍ତିନି। ସବୁ ମା ବାପା ଚାହାନ୍ତି ମୋ ପୁଅ ଭଲ ଫୋନ ଧରୁ, ଭଲ ଗାଡି ଚଲଉ, ଭଲ ଚାକିରି କରୁ, ଭଲ ରହୁ। ସେ କେବେ ଅମଙ୍ଗଳ ଚାହାନ୍ତିନି। କିନ୍ତୁ ଗୋଟେ ଥାଏ ପରିସ୍ଥିତି। ପରିସ୍ଥିତି ଆଜ୍ଞା ଯେତେବେଳେ ଖରାପ ପଡିବ ଗୋଟେ ଜିନିଷ, ସେଇ ଜିନିଷଟାକୁ ଯିଏ ମାନିକି ରହିଲା, ସେ ଭଲରେ ରହିବେ, କଟିଯିବ ଖରାପ ସମୟଟା। ଆଉ ଯୋଉମାନେ ଜିଦି କଲେ, ମାନିଲେନି, ଜୀବନଟି ପଳେଇବ। ତ ମୁଁ ଏତିକି କହିବି ସବୁ ପିଲାମାନଙ୍କୁ, କେବେ ଜିଦି ଲଗେଇବେନି ବାପା ମାଙ୍କ କତିରେ, ମତେ ଏଇଟା ଦରକାର ମାନେ ଦରକାର। ଘରର ପରିସ୍ଥିତି ଟିକେ ବୁଝିବେ। କୋଉ ବାପା ମାଙ୍କ କତିରେ ଭଲ ପଇସା ଅଛି, କୋଉ ବାପା ମାଙ୍କ କତିରେ ଟିକେ କମ ପଇସା ଅଛି, ଆମେ ସେ ପରିସ୍ଥିତିଟାକୁ ବୁଝିବା, ଆମେ ତାଙ୍କୁ ସାଥ ଦବା। ଯୋଉ ଫୋନଟି ପାଇଁ ତମେ ଗୋଟେ ପରିବାର ନଷ୍ଟ ହେଲା, କଣ ମିଳିଲା? କଣ ଜୀବନଠୁ ମୂଲ୍ୟବାନ ହେଲା ଆଇଫୋନ ଟା? ଆଇଫୋନ ହଉ, ଅନ୍ୟାନ୍ୟ ଜିନିଷ, ଯୋଉ ଜିନିଷ ହଉ। ତ ମୁଁ ଏତିକି ସବୁ ପିଲାମାନଙ୍କୁ କହିବି, ପ୍ଲିଜ ଘରର ପରିସ୍ଥିତି କଥା ଟିକେ ବୁଝିବେ। କୋଉ ଜିନିଷ ପାଇଁ କେବେ ଝଗଡ଼ା ଆଣ୍ଟି ଘରେ କରିବେନି କି କିଛି ପିଲା ଅଛନ୍ତି, ବିଷ ଫିଷ ପିଇ ଦଉଛନ୍ତି କି ଡେଇଁ ପଡୁଛି। କଣ ମିଳୁଛି ଆଜ୍ଞା? ସବୁବେଳେ ଚେଷ୍ଟା କର ମୁଁ ନିଜେ ହାସିଲ କରିବି। ଯୋଉ ଜିନିଷଟା ତମେ ବାପା ମାଙ୍କୁ ରିକ୍ୱେଷ୍ଟ କରୁଛ, "ବାପା ମା, ଏଇଟା ମତେ ଦିଅ", ସେଟା ତମେ ନିଜେ ଚାହଁ କେମିତି ମୁଁ ନିଜେ କରିବି। ସେଇ ଖୁସି ନା ବାପା ମା ଖୁସି ହେଇଯିବେ। ଗୋଟେ ମା ବାପା କଣ ଜନ୍ମ କରିଥିଲେ ଏଇ ଦିନ ଦେଖିବା ପାଇଁ? ଆମକୁ ମା ବାପା ଜନ୍ମ କରୁଛନ୍ତି ଆମେ ତାଙ୍କ ନାଁ କରିବା, ତାଙ୍କୁ ଆମେ ଖୁସିରେ ରଖିବା, ତାଙ୍କ ସୁଖ ଦୁଃଖରେ ଆମେ ସାଥ ଦବା। ପରିସ୍ଥିତିରେ ଯିଏ ସାଥ ଦିଏ, ସିଏ ହଉଛି ଠିକ ଗୋଟେ ମା ବାପାର ପୁଅ ଓ ଝିଅ। ମୁଁ ତ ଏତିକି କହିବି, କେବେ ବି ଆଜ୍ଞା ଘରେ ଗୋଟେ ଜିନିଷକୁ ନେଇ ଜିଦି କରିବେନି, ପରିସ୍ଥିତିରେ ବୁଝିବେ। ତ ମୋ କହିବା ଅର୍ଥଟା ଆପଣମାନେ ବୁଝିପାରୁଥିବେ। ମୁଁ ଯଦି ଠିକ କହିଛି, ଗୋଟେ ଉଚିତ କମେଣ୍ଟ ସମସ୍ତେ ନିହାତି କରିବେ। ଆଉ ଭିଡ଼ିଓଟି ଗଳି ଗଳିକୁ ସେୟାର କରନ୍ତୁ। ସବୁ ଷ୍ଟୁଡେଣ୍ଟଙ୍କ କତିରେ ଭିଡ଼ିଓ ପହଞ୍ଚିବା ଦରକାର। ସବୁ ପିଲା, ପୁଅ ପିଲା, ଝିଅ ପିଲା, ସବୁ କଲେଜରେ, ସ୍କୁଲରେ ସବୁ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ସେୟାର କରନ୍ତୁ ତୁରନ୍ତ। ଜୟ ଜଗନ୍ନାଥ।